ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର କରତୁଠା ଗାଁ। ଏହି ଗାଁର ଧରଣୀ ସେଠୀଙ୍କ ଘର ପାଖରୁ ରେଲୱେ ଲାଇନ୍ ପର୍ଯ୍ୟନ୍ତ ଏକ ରାସ୍ତା ରମ୍ଭିଛି, ଯେଉଁ ରାସ୍ତା ପାଇଁ 2 ବର୍ଷ ହେଲାଣି 10 ଫୁଟ ଓସାର 70 ମିଟର ଲମ୍ବର ରାସ୍ତା ତିଆରି ପାଇଁ 2 ଲକ୍ଷ ଟଙ୍କା ସାଙ୍କ୍ସନ୍ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାସ୍ତା ତିଆରି ହୋଇପାରୁନାହିଁ। ଏହି ରାସ୍ତା ପାଇଁ 5 ଘଣ୍ଟି ଗାଁର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତମ ଅଞ୍ଚଳରେ କ'ଣ କ'ଣ ସମସ୍ୟା ମାଉସୀ ଅଛି? ଅଞ୍ଚଳ କଥା କହିବୁ, ଆମେ ତ ଆମ ନିଜ ଜାଗା ଉପରେ ସମାଧାନ କରିପାରୁନୁ। ଆମେ ଗୋଟେ ରାସ୍ତାଘାଟ ଅଧା ହିଁ ପଡ଼ିଲା, ଆମେ ଘର ଦୁଆରୁ ଚାଲିପାରିଲୁ। 4-5 ଘଣ୍ଟି ମଜା ଲୋକ ଯିବା ଆସିବା କରୁଛନ୍ତି, ଗୋରୁ ଗାଈ ଛେଳି ମେଣ୍ଢା ଆମେ ଚଳିପାରିଲୁନି, ଘରୁ ବାହାରି ପାରିଲୁନି, ସକାଳୁ ଟିକେ ଝାଡ଼ା ଉପରେ ଯାଇପାରିଲୁନି। ଆଉ ରାସ୍ତାଟା କରିକିରି ଏପରେ ଅଧା କରି ରହିଲି, 2 ଲକ୍ଷ ଟଙ୍କାର ଫେରେ ରାସ୍ତା ଆସି ରହିଛି, ତାକୁ କରିପାରୁନାହାନ୍ତି। ମାଉସୀ କେତେ ବର୍ଷ ହେଲାଣି 2 ଲକ୍ଷ ଟଙ୍କାର ଆସି ରାସ୍ତା ହେଇପାରୁନି? 3 ବର୍ଷ ହେଲା କରିପାରୁନୁ, ଗୋଟେ ରାସ୍ତା ହେଇ ହେବାକୁ ଆସିଛି କିନ୍ତୁ 3 ବର୍ଷଟା ହେଇପାରୁନି। ଆମେ ସେଥିପାଇଁ ବହୁତ ଦୁଃଖିତ ଯେ 3-4 ଖଣ୍ଡର ଗ୍ରାମର ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ଆଉ ରାତି ପାଇଲେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସେମାନଙ୍କର ଯିବା ଆସିବାରେ ଏତେ ଅସୁବିଧା ହେଉଛି ଯେ ବାଧ୍ୟ ହେଇକିରି ସେମାନେ ଆଣ୍ଠିଏ କାଦୁଅରେ ପଶିକି ଯିବାକୁ ଚାହୁଁଛନ୍ତି। କ'ଣ ଚାହୁଁଛନ୍ତି ଆପଣ ମାନେ ସମସ୍ୟାର ସମାଧାନ? ସମସ୍ୟାର ସମାଧାନ ଏ ଶୀଘ୍ର ଲୋକମାନଙ୍କ ପାଇଁ ଏ ରାସ୍ତାଟା ଶୀଘ୍ର ହେଇଗଲେ ଆମେ ଖୁସି ହେବୁ। ଆଉ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କୁଜଙ୍ଗ ବ୍ଲକରେ ଥିବା ବ୍ଲକ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାନ୍ତି, ତାଙ୍କ ନମ୍ବର 9437283745, ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ କରତୁଠା ଗ୍ରାମରେ ଥିବା ରୋଡ଼ ସମସ୍ୟାର ସମାଧାନ କରିବା ପାଇଁ, ଯଥାଶୀଘ୍ର ଏହି ରୋଡ଼ର କାମ କରିବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।